ଭଗବତେ ବାସୁଦେବାୟ। ପ୍ରତ୍ୟେକ ଓଡ଼ିଆ ଦର୍ଶକଙ୍କୁ ମୋର ନମସ୍କାର ଏବଂ ଶୁଭ ସକାଳ। ଏହି କାର୍ଯ୍ୟକ୍ରମରେ ପ୍ରତ୍ୟେକ ରାଶିର ରାଶିଫଳ ଚନ୍ଦ୍ରଗ୍ରହର ଗଣନା ଉପରେ ଆଧାରିତ। ରାଶିଫଳ ବାହାର କରିବା ବେଳେ ପଞ୍ଚାଙ୍ଗ ଗଣନା କରାଯାଏ ଏବଂ ସଠିକ୍ ଜ୍ୟୋତିର୍ବିଜ୍ଞାନ ସମ୍ବନ୍ଧୀୟ ବିବରଣୀକୁ ବିଶ୍ଳେଷଣ କରାଯାଇଥାଏ। ବୈଦିକ ଧର୍ମ ପୂଜାବିଧି ସହିତ ଦୈନିକ ରାଶିଫଳ ମାଧ୍ୟମରେ ବାର ରାଶିର ରାଶିଫଳ ନିର୍ଣ୍ଣୟ କରାଯାଇଥାଏ। ଏଠାରେ ଦିଆଯାଇଥିବା ରାଶିଫଳ ଦ୍ୱାରା ଆପଣମାନେ ନିଜର ଦୈନନ୍ଦିନ ଯୋଜନାକୁ ସଫଳ କରିବାରେ ସକ୍ଷମ ହୋଇପାରିବେ। ଏହି ରାଶିଫଳରେ ବ୍ୟବସାୟ, ଚାକିରି, ପରିବାର, ସ୍ୱାସ୍ଥ୍ୟ, ସାଙ୍ଗମାନଙ୍କ ସହିତ ସମ୍ପର୍କ ଏବଂ ଦିନସାରା ଘଟୁଥିବା ଶୁଭ ଓ ଅଶୁଭ ଘଟଣା ବିଷୟରେ ଆପଣ ସମ୍ପୂର୍ଣ୍ଣ ସୂଚନା ପାଇପାରିବେ। ଏହି କାର୍ଯ୍ୟକ୍ରମରେ ଆପଣମାନେ କ୍ରମ ଅନୁସାରେ କିଛି ହିତୋପଦେଶ, ଜ୍ୟୋତିଷ ଉପାୟ ଏବଂ ତଥ୍ୟ, ଆଜିର ଅନୁଚିନ୍ତା ଓ ଶେଷରେ 12ଟି ରାଶିର ରାଶିଫଳ ଜାଣିବାକୁ ପାଇବେ। ଏଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଆସନ୍ତୁ ପ୍ରଥମେ ଜାଣିନେବା କିଛି ହିତୋପଦେଶ। ଯାହା ଉତ୍ତମ ବୋଲି ଭାବୁଛ ପ୍ରଥମେ ତାହାକୁ ଆଚରଣ କର ଓ ପରେ ତାହା କରିବାକୁ ଅନ୍ୟମାନଙ୍କୁ ପରାମର୍ଶ ଦେବ। ଏବେ ଦେଖିନେବା ପରବର୍ତ୍ତୀ ବାକ୍ୟଟି। କାହାରିକୁ କର୍କଶ କଥା କୁହ ନାହିଁ, ଯାହାକୁ କହିବ ସେ ସେହିପରି ପ୍ରତ୍ୟୁତ୍ତର ଦେବ। ଏବେ ଜାଣିନେବା ଆଗାମୀ ବାକ୍ୟଟି। ଲୋଭଠାରୁ ବଳି ଆଉ ଅଗ୍ନି ନାହିଁ, ଦ୍ୱେଷଠାରୁ ବଳି ଅପରାଧ ନାହିଁ, ପଞ୍ଚସ୍କନ୍ଧ ଆଧାରିତ ଜୀବନଠାରୁ ବଳି ଆଉ ଦୁଃଖ ନାହିଁ, ମାତ୍ର ନିର୍ବାଣଠାରୁ ବଳି ସୁଖ ଆଉ କିଛି ବି ନାହିଁ। ଏବେ ଦେଖିନେବା ପରବର୍ତ୍ତୀ ବାକ୍ୟଟି। ତୃଷ୍ଣାରୁ ଶୋକ ଉପୁଜେ ଓ ଭୟ ଜାତ ହୁଏ, ଯିଏ ଏଥିରୁ ମୁକ୍ତ ତାଙ୍କର ଶୋକ ଅବା ଭୟ ଆସିବ ବା କେଉଁଠୁ। ଏବେ ପରବର୍ତ୍ତୀ ବାକ୍ୟ ଉପରେ ନଜର ପକାଇବା। ଯିଏ ସଚ୍ଚରିତ୍ର, ଦୂରଦୃଷ୍ଟି ସମ୍ପନ୍ନ, ନ୍ୟାୟପରାୟଣ, କର୍ତ୍ତବ୍ୟନିଷ୍ଠ ଓ ସତ୍ୟାନୁରାଗୀ ତାଙ୍କୁ ଲୋକମାନେ ସଦା ପ୍ରିୟ ମଣନ୍ତି। ଏବେ ଆସନ୍ତୁ ଜାଣିନେବା ଆଜିର ଜ୍ୟୋତିଷ ଉପାୟଟି କ'ଣ ରହିଛି। ଆଜିର ଜ୍ୟୋତିଷ ଉପାୟଟି ପରିବାର ମଧ୍ୟରେ ସୁଖ ଶାନ୍ତି ଏବଂ ସମୃଦ୍ଧି ଆଣିବା ପାଇଁ କ'ଣ ଉପାୟ କରିବେ ଏହା ଉପରେ ଆଧାରିତ। ଚାଲନ୍ତୁ ଜାଣିନେବା କ'ଣ ଉପାୟ କରିବେ। ସମାଜର ପ୍ରତ୍ୟେକ ବ୍ୟକ୍ତି ନିଜର ପରିବାର ମଧ୍ୟରେ ସୁଖ ଶାନ୍ତି ଏବଂ ସମୃଦ୍ଧିର କାମନା କରିଥାନ୍ତି। ଚାଲନ୍ତୁ ଆଜିର ଉପାୟରେ ଜାଣିବା କ'ଣ କରିବା ଦ୍ୱାରା ପରିବାରରେ ସୁଖ ଶାନ୍ତି ଏବଂ ସମୃଦ୍ଧି ବଜାୟ ରହିବ। ଆପଣ ନିଜର ପରିବାର ମଧ୍ୟରେ ସମୃଦ୍ଧି ଆଣିବାକୁ ଚାହୁଁଥିଲେ ପ୍ରତିଦିନ ଘରେ ପ୍ରସ୍ତୁତ ହୋଇଥିବା ପ୍ରଥମ ରୁଟିଟିକୁ ଚାରି ବରାବର ଭାଗ କରନ୍ତୁ। ପ୍ରଥମ ଭାଗଟିକୁ ଗୋମାତାଙ୍କୁ ଦିଅନ୍ତୁ, ସେହିପରି ଦ୍ୱିତୀୟ ଭାଗଟିକୁ ଏକ କଳା ରଙ୍ଗର କୁକୁରକୁ ଖାଇବାକୁ ଦିଅନ୍ତୁ, ସେହିପରି ତୃତୀୟ ଭାଗଟିକୁ କାଉକୁ ଏବଂ ଚତୁର୍ଥ ଭାଗଟି ନିଜର ଘରର ଆଗର ବାରଣ୍ଡାରେ ରଖିଦେଇ ଆସନ୍ତୁ। ଏହିପରି କରିବା ଦ୍ୱାରା ପରିବାରରେ ଥିବା ସୁଖଶାନ୍ତି, ପରିବାର ମଧ୍ୟରେ ସୁଖଶାନ୍ତି ଏବଂ ସମୃଦ୍ଧିର ପରିବେଶ ଧୀରେ ଧୀରେ ଜାଗ୍ରତ ହୋଇଥାଏ। ଆଗାମୀକାଲି ଅଧ୍ୟାୟରେ ଆଉ ଏକ ନୂତନ ଉପାୟ ବିଷୟରେ ଜାଣିବା, ତେଣୁ ଆଗାମୀକାଲର ଭିଡ଼ିଓଟିକୁ ଦେଖିବାକୁ ଭୁଲିବେ ନାହିଁ। ଏବେ ଆସନ୍ତୁ ଜାଣିନେବା ଆଜିର ଅନୁଚିନ୍ତାଟି କ'ଣ ରହିଛି। ସମୟ ସହ ଆମର ସମ୍ପର୍କ ମଧ୍ୟ ବଦଳିବାରେ ଲାଗିଛି। ପ୍ରଥମେ ଘରକୁ କେହି କୁଣିଆ ଆସିଲେ ଆମେ କଦଳୀ ପତ୍ରରେ ଖାଦ୍ୟ ପରଷୁଥିଲେ। ସମ୍ପର୍କ ସେମିତି କଦଳୀ ପତ୍ର ପରି ସବୁଜ ଓ ସୁନ୍ଦର ମଧ୍ୟ ରହୁଥିଲା। ତାପରେ ଯୁଗ ଆସିଲା ମାଟିର ସମ୍ପର୍କ ମଧ୍ୟ ମାଟି ପରି ଜାବୁଡ଼ ହୋଇ ରହୁଥିଲା। ତାପରେ ଆସିଲା କଂସା ଓ ପିତ୍ତଳର ସମୟ। ଯେମିତି ପୁରୁଣା ହୋଇ ଚାଲିଲା ସମ୍ପର୍କ ମଧ୍ୟ ଫିକା ହୋଇ ଚାଲିଲା। ତାପରେ ଆସିଲା କାଚର ସମୟ, ଟିକିଏ ଆଘାତରେ ସମ୍ପର୍କ ମଧ୍ୟ କାଚ ପରି ଚୁରମାର ହୋଇ ପଡ଼ିଲା। ଏବେ ସମୟ ଆସିଲା କାଗଜରେ ଖାଇଦିଅ ଓ ଫିଙ୍ଗିଦିଅ, ମାନେ ସମ୍ପର୍କରେ ଆମର ହୋଇଗଲା ୟୁଜ୍ ଆଣ୍ଡ ଥ୍ରୋ, ମାନେ ଆଜି କୌଣସି ସମ୍ପର୍କର ମୂଲ୍ୟ ନାହିଁ। ତେଣୁ ଆଜି ସେ ଶୁଭ ସମୟ ଆସିଛି ପୁଣି ସମ୍ପର୍କର ନୂଆ ମୂଳଦୁଆ ପକାଇ ପୁନଶ୍ଚ ସବୁଜ ସୁନ୍ଦର ଭାବେ ସମ୍ପର୍କଟିକୁ ଗଢ଼ି ତୋଳି ଆଗକୁ ଆଗ ଆମେ ବଢ଼ି ଚାଲିବା। ଜୟ ଜଗନ୍ନାଥ। ଦିନଟି ଆପଣଙ୍କ ପାଇଁ ଆଶା କରେ ହିତୋପଦେଶ ଗୁଡ଼ିକ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ଭିଡ଼ିଓଟି ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଫଳରେ ଏହିପରି ନୂଆ ନୂଆ ଭିଡ଼ିଓ ଭବିଷ୍ୟତରେ ଆପଣ ଦେଖିବାକୁ ପାଇବେ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ କ'ଣ ରହିଛି। ଆଜି ଶନିବାର
ଇଂରାଜୀ ଜାନୁଆରୀ 23 ତାରିଖ 2021 ମସିହା। ଔଷ ମାସ ଶୁକ୍ଳପକ୍ଷ ଦଶମୀ, ମକର 10 ଦିନ, କୃତିକା ନକ୍ଷତ୍ର ବୃଷ ରାଶି। ଆଜିର ସୂର୍ଯ୍ୟୋଦୟ ସମୟ ସକାଳ 6:22 ଓ ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 5:31। ଆଜି ବିଛା ରାଶି ପାଇଁ ଘାତ ଚନ୍ଦ୍ର, ବୃଷ ସିଂହ ଓ କନ୍ୟା ରାଶି ପାଇଁ ଘାତ 12, ବିଛା ରାଶି ପାଇଁ ଘାତ ତିଥି। ଆଜିର 12 ବେଳା ଅପରାହ୍ନ 1:21 ଅପରାହ୍ନ 2:44 ପର୍ଯ୍ୟନ୍ତ, କାଳବେଳା ସକାଳ 6:22 ସକାଳ 7:46 ପର୍ଯ୍ୟନ୍ତ ଓ ଅପରାହ୍ନ 4:08 ଅପରାହ୍ନ 5:31 ପର୍ଯ୍ୟନ୍ତ। ସେହିପରି କାଳରାତ୍ରି ଅପରାହ୍ନ 5:31 7:08 ପର୍ଯ୍ୟନ୍ତ ଓ ଭୋର 4:46 ସକାଳ 6:22 ପର୍ଯ୍ୟନ୍ତ। ଏହି ସମୟ ମଧ୍ୟରେ ଶୁଭକର୍ମ ବର୍ଜନୀୟ। ଆଜିର ରାହୁକାଳ ସକାଳ 9:10 10:33 ପର୍ଯ୍ୟନ୍ତ। ସେହିପରି ଗୁଳିକା କାଳ 6:22 ସକାଳ 7:46 ପର୍ଯ୍ୟନ୍ତ ଓ ଜମଗଣ୍ଡ ଅପରାହ୍ନ 1:21 ଅପରାହ୍ନ 2:44 ପର୍ଯ୍ୟନ୍ତ। ଏବେ ଆସନ୍ତୁ ଜାଣିନେବା ଆଜିର ତାରାସୁଦୀ ସମୟ କ'ଣ ରହିଛି। ଆଜି ଦ୍ୱିଜା, ପୂର୍ବ ଫାଲ୍ଗୁନୀ, ପୂର୍ବାଷାଢ଼ା, ରେବତୀ, ଅଶ୍ଳେଷା, ଜ୍ୟେଷ୍ଠା, ପୂର୍ବଭାଦ୍ର, ପୁନର୍ବସୁ, ବିଶାଖା, ଧନିଷ୍ଠା, ମୃଗଶିରା, ଚିତ୍ରା, ଶ୍ରବଣା, ରୋହିଣୀ, ହସ୍ତା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ ରାତ୍ର 9:28 ପର୍ଯ୍ୟନ୍ତ ତାରା ଅଶୁଦ୍ଧି ଓ ତାପରେ କୃତିକା, ଉତ୍ତର ଫାଲ୍ଗୁନୀ, ଉତ୍ତରାଷାଢ଼ା, ଅଶ୍ୱିନୀ, ମଘା, ମୂଳା, ଉତ୍ତର ଭାଦ୍ର, ପୁଷ୍ୟା, ଅନୁରାଧା, ଶତବିଶା, ଆଦ୍ରା, ସ୍ୱାତି, ଧନିଷ୍ଠା, ମୃଗଶିରା, ଚିତ୍ରା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ ତାରା ଅଶୁଦ୍ଧି। ଏବେ ଆସନ୍ତୁ ଜାଣିନେବା ଆଜିର 12 ରାଶିର ରାଶିଫଳ ଆପଣମାନଙ୍କ ପାଇଁ କିପରି ରହିଛି। ପ୍ରଥମେ ଦେଖିନେବା ମେଷ ରାଶିର ରାଶିଫଳ। ଆଜି ଆପଣ କୌଣସି ଏକ ଗୁରୁତ୍ୱପୂର୍ଣ୍ଣ ଖବର ପାଇ ଅତ୍ୟନ୍ତ ଖୁସି ହେବେ। ଆଜି ଆପଣ ପରିବାର ସହିତ ସମୟ ଅତିବାହିତ କରିବାକୁ ସଫଳ ହେବେ। ଆଜି ମଧ୍ୟ ଆପଣ ଧର୍ମ ଏବଂ ଆଧ୍ୟାତ୍ମିକତା କ୍ଷେତ୍ରରେ ମନୋନିବେଶ କରିପାରନ୍ତି। ଆଜି କୌଣସି ଘନିଷ୍ଠ ବ୍ୟକ୍ତିଙ୍କ ସହ ଆପଣଙ୍କର ବିବାଦ ହେବାର ସମ୍ଭାବନା ରହିଛି, ସେଥିପାଇଁ ଟିକେ ସାବଧାନ ରୁହନ୍ତୁ। ଆଜି ଛାତ୍ରଛାତ୍ରୀମାନେ ସେମାନଙ୍କ ଅଧ୍ୟୟନରୁ ବିଚ୍ୟୁତ ହୋଇପାରନ୍ତି। ଆଜି ଆପଣଙ୍କ ବ୍ୟବସାୟ କାର୍ଯ୍ୟକଳାପ ଟିକେ ମନ୍ଥର ହେବ। ଯୁବକମାନେ କୌଣସି କାର୍ଯ୍ୟ ସହିତ ଜଡ଼ିତ ପ୍ରଥମ ଦେୟ ପାଇ ଖୁସି ହେବେ। ଚାକିରି କ୍ଷେତ୍ରରେ ଆପଣ କିଛି ସମସ୍ୟା ଆସିପାରେ, ସତର୍କ ରୁହନ୍ତୁ। ଆଜି ଆପଣଙ୍କ ପାରିବାରିକ ପରିବେଶ ଶାନ୍ତ ଏବଂ ମଧୁରମୟ ରହିବ, ମାତ୍ର ଆପଣଙ୍କ ଶିଶୁର କୌଣସି ସମସ୍ୟା ଆପଣଙ୍କୁ ବିଚଳିତ କରିପାରେ। ଆଜି ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ଆପଣଙ୍କ ଭାଗ୍ୟାଙ୍କ 6 ହେବ, ଶୁଭ ରଙ୍ଗ ସିନ୍ଦୁର କଲର୍ ହେବ। ଆଜି ଆପଣ ହନୁମାନ ଚାଳିଶା ପାଠ କରନ୍ତୁ। ନୂଆବର୍ଷର ଦ୍ୱିତୀୟ ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଏବେ ଜାଣିନେବା ବୃଷ ରାଶିର ରାଶିଫଳ। ଆଜି ଆପଣଙ୍କର କୌଣସି ଏକ ବିପଦର କାର୍ଯ୍ୟ ପ୍ରତି ବିଶେଷ ପ୍ରବୃତ୍ତି ରହିବ। ଆପଣଙ୍କର ପ୍ରଭାବଶାଳୀ ବ୍ୟକ୍ତିତ୍ୱ ଆପଣଙ୍କ ପାଇଁ ଲାଭଦାୟକ ସାବ୍ୟସ୍ତ ହେବ। ଆପଣ ଆଜି ମଧ୍ୟ ମନୋରଞ୍ଜନ ସମ୍ବନ୍ଧୀୟ କାର୍ଯ୍ୟରେ କିଛି ସମୟ ଅତିବାହିତ କରିପାରନ୍ତି। ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବା ପାଇଁ ଆପଣ ନିଜର ଗୁରୁଜନମାନଙ୍କଠାରୁ ଉଚିତ ପରାମର୍ଶ ନିଅନ୍ତୁ। ବ୍ୟବସାୟଟି ଆପଣଙ୍କ ସୁରୁଖୁରୁରେ ଚାଲିବ। କୌଣସି ଏକ ବଡ଼ ଅର୍ଡ଼ର ପାଇବାର ସମ୍ଭାବନା ରହିଛି। ନିଜର ନିଷ୍ପତ୍ତି ଯତ୍ନ ସହକାରେ ନିଅନ୍ତୁ। ଚାକିରି କ୍ଷେତ୍ରରେ କୌଣସି ଭୁଲ ବ୍ୟକ୍ତିଙ୍କ ଉପରେ ଅଧିକ ବିଶ୍ୱାସ ଯୋଗୁଁ ଆପଣ ମନରେ ଆଘାତ ପାଇପାରନ୍ତି। ଆଜି ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ କିଛି ବିବାଦ ହୋଇପାରେ, ମାତ୍ର ବିଚଳିତ ନହୋଇ ଆପୋଷ ବୁଝାମଣାରେ ସମାଧାନ କରନ୍ତୁ। ଆଜି ଆପଣ ନିଦ୍ରାହୀନତା ଭଳି ସମସ୍ୟାରେ ପୀଡ଼ିତ ହୋଇପାରନ୍ତି। ଆଜି ଆପଣ ଭାଗ୍ୟାଙ୍କ 7 ହେବ, ଶୁଭ କଲର୍ ନେଭି ବ୍ଲୁ ହେବ। ଆଜି ମାଙ୍କଡ଼ମାନଙ୍କୁ କିଛି କଦଳୀ ଖାଇବାକୁ ଦିଅନ୍ତୁ, ଫଳରେ ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ବି ଜାଣିନେବା ମିଥୁନ ରାଶିର ରାଶିଫଳ। ଆଜି ଆପଣଙ୍କର କାର୍ଯ୍ୟ ପ୍ରତି ଉତ୍ସର୍ଗୀକୃତତା ଆପଣଙ୍କ ଅନ୍ୟ କାର୍ଯ୍ୟରେ ସଫଳତା ଆଣିଦେବ। କୌଣସି ସାମାଜିକ ସେବା ସଂଗଠନରେ ଆପଣଙ୍କ ଅବଦାନ ବିଶେଷ ରୂପେ ଖୁସି ଆଣିଦେବ, ଫଳରେ ନିଜର ଖ୍ୟାତି ଏବଂ ସମ୍ମାନ ମଧ୍ୟ ବୃଦ୍ଧି ପାଇବ। ଆଜି ଛାତ୍ରଛାତ୍ରୀମାନେ ମଧ୍ୟ କୌଣସି ବିଶେଷ କ୍ଷେତ୍ରରେ ସଫଳତା ପାଇପାରନ୍ତି। ଆଜି ଅଯଥା ବିବାଦରେ ପଡ଼ି ଆପଣ କ୍ଷତିଗ୍ରସ୍ତ ହୋଇପାରନ୍ତି, ସତର୍କ ରୁହନ୍ତୁ। ବ୍ୟବସାୟ କ୍ଷେତ୍ରରେ କୌଣସି ଅଂଶୀଦାର ବ୍ୟବସାୟ କରନ୍ତୁ ନାହିଁ, ଏହା କ୍ଷତି ପହଞ୍ଚାଇପାରେ। ଆୟର ହାର ମଧ୍ୟ କମିବାର ଲାଗିବ। ନୂତନ ଚାକିରି କ୍ଷେତ୍ରରେ କିଛି ସମସ୍ୟା ଆସିପାରେ। ଆଜି ଆପଣ କୌଣସି ନୂତନ ଯୋଜନା ପାଇଁ ନିଜର ଜୀବନସାଥୀଙ୍କ ସହ ପରାମର୍ଶ କରି ନିଷ୍ପତ୍ତି ନିଅନ୍ତୁ, ଏହା ଆପଣଙ୍କ ପାଇଁ ଲାଭଦାୟକ ହେବ। ଆଜି ଆପଣ ପେଟ ଜନିତ ପୀଡ଼ିତ ହୋଇପାରନ୍ତି। ଆଜି ଆପଣଙ୍କ ଭାଗ୍ୟାଙ୍କ 1 ହେବ, ଶୁଭ ରଙ୍ଗ ଆକାଶ କଲର୍ ହେବ। ଆଜି ଆପଣ ପ୍ରଭୁ ହନୁମାନଙ୍କ ନାମ ନିଅନ୍ତୁ, ଦିନଟି ଆପଣଙ୍କର ଶୁଭପ୍ରଦ ହେବ। ଏବେ ଜାଣିନେବା କର୍କଟ ରାଶିର ରାଶିଫଳ।
ଆଜି ଆପଣ ନିଜର ଭାବପ୍ରବଣତା ପରିବର୍ତ୍ତେ ନିଜର ବୁଦ୍ଧି ଏବଂ ଜ୍ଞାନ ଖଟାଇ ନିଷ୍ପତ୍ତି ନିଅନ୍ତୁ। କୌଣସି ପରିବର୍ତ୍ତନର ଯୋଜନା ଥିଲେ ଆଜି ଏକ ହେଉଛି ତମ ଦିନ। ଘରେ ନିଜର ପିଲାମାନେ ସେମାନଙ୍କ ଅଧ୍ୟୟନ ପ୍ରତି ଧ୍ୟାନ ଦେବେ ଏବଂ ଅଧିକ ଶୃଙ୍ଖଳିତ ରହିବେ। ଆଜି ଆପଣ ଷ୍ଟକ୍ ମାର୍କେଟ୍ ଜନିତ ବିନିଯୋଗରେ କ୍ଷତି ସହିପାରନ୍ତି, ସେଥିପ୍ରତି ସାବଧାନ ରୁହନ୍ତୁ। ବ୍ୟବସାୟରେ ଅଟକିଥିବା କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଜଣେ ବିଶିଷ୍ଟ ବ୍ୟକ୍ତିଙ୍କ ସାହାଯ୍ୟରେ ଆରମ୍ଭ ହେବ। କ୍ୟାରିୟର କ୍ଷେତ୍ରରେ ଆପଣ ଆଜି ଅନେକ କାର୍ଯ୍ୟ ଯଥା ପୂର୍ବରୁ ସାରିପାରିବେ। ଆଜି ଆପଣଙ୍କର ଘରର ପରିବେଶ ସୁଖଦ ହେବ। ଆଜି ଆପଣ ରକ୍ତଚାପ ଏବଂ ମଧୁମେହ ସମ୍ବନ୍ଧୀୟ ସମସ୍ୟାରେ ପୀଡ଼ିତ ହୋଇପାରନ୍ତି, ତେଣୁ ଏଥିପ୍ରତି ନିୟମିତ ଯାଞ୍ଚ କରନ୍ତୁ। ଆଜି ଆପଣଙ୍କର ଭାଗ୍ୟଙ୍କ 3 ହେବ, ଶୁଭ ରଙ୍ଗ ହେବ ନୀଳ। ଆଜି ଆପଣ ନିଜର ପୁରୁଣା ବସ୍ତ୍ର ଦାନ କରନ୍ତୁ, ଦିନଟି ଆପଣଙ୍କର ଭଲରେ ଯିବ। ଏବେ ଜାଣିଦେବା ସିଂହ ରାଶିର ରାଶିଫଳ। ଆଜି ଆପଣ କୌଣସି କାର୍ଯ୍ୟ କରିବା ପୂର୍ବରୁ ତାର ସମ୍ପୂର୍ଣ୍ଣ ଯୋଜନା ପ୍ରସ୍ତୁତ କରନ୍ତୁ। ଆଜି ଆପଣ କୌଣସି ଏକ ଅନିଷ୍ଟ ବ୍ୟକ୍ତିଙ୍କୁ ସାହାଯ୍ୟ କରି ଆଧ୍ୟାତ୍ମିକ ସୁଖ ଲାଭ କରିବେ। ଆଜି ଆପଣଙ୍କର ଆର୍ଥିକ ପରିସ୍ଥିତି ମଧ୍ୟ ଟିକେ ମନ୍ଥର ହେବ, କାରଣ ଆପଣଙ୍କର ଅଟକିଥିବା ଆର୍ଥିକ ଦିଗଗୁଡ଼ିକ ବନ୍ଦ ହେବାର ସମ୍ଭାବନା ରହିଛି। ସହଭାଗିତା ବ୍ୟବସାୟରେ ଆଜି ଆପଣ ଲାଭ ପାଇବେ, ମାତ୍ର ଏହି କ୍ଷେତ୍ରରେ ନିଜର ପାରସ୍ପରିକ ସହଯୋଗ ଓ ପରାମର୍ଶକୁ ଧ୍ୟାନରେ ରଖନ୍ତୁ। ଆଜି ଆପଣ ପ୍ରେମ କ୍ଷେତ୍ରରେ ଭଲ ସଫଳତା ହାସଲ କରିବେ, ଦାମ୍ପତ୍ୟ ଜୀବନ ମଧ୍ୟ ଅଧିକ ମଧୁରମୟ ହେବ। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ, ମାତ୍ର କାଶ ଥଣ୍ଡା ଭଳି ସାଧାରଣ ସମସ୍ୟା ଆପଣଙ୍କୁ ଲାଗିପାରେ। ଆଜି ଆପଣଙ୍କ ଭାଗ୍ୟାଙ୍କ 4 ହେବ, ଶୁଭ ରଙ୍ଗ ବାଇଗଣୀ ରଙ୍ଗର ହେବ। ଆଜି ଆପଣ ହନୁମାନଙ୍କ ପାଖରେ ଚୋଲା ଚଢ଼ାନ୍ତୁ, ଦିନଟି ଆପଣଙ୍କର ଭଲରେ ଯିବ। ଏବେ ଜାଣିନେବା କନ୍ୟା ରାଶିର ରାଶିଫଳ। ଆଜି ଆପଣ ଦୃଢ଼ ଆତ୍ମବିଶ୍ୱାସର ଅଧିକାରୀ ହେବେ, ପରିବାର ଏବଂ ବ୍ୟବସାୟ ମଧ୍ୟରେ ସଠିକ୍ ସମନ୍ୱୟ ରକ୍ଷା କରିବେ। ଆପଣଙ୍କ କାର୍ଯ୍ୟରେ ଆଜି ଗୁଣାତ୍ମକ ଏବଂ ସୃଜନଶୀଳ ପ୍ରବୃତ୍ତି ବୃଦ୍ଧି ପାଇବ, ମାତ୍ର ଆପଣ ଆର୍ଥିକ ସ୍ଥିତିକୁ ସୁଧାରିବାକୁ ବିଶେଷ ଯତ୍ନବାନ ହୁଅନ୍ତୁ। ଭାଗିଦାରୀ ବ୍ୟବସାୟରେ ଲାଭ ହେବ, ନିଜର ସାଥୀଙ୍କ ନିଷ୍ପତ୍ତିକୁ ଗୁରୁତ୍ୱ ଦିଅନ୍ତୁ। ସରକାରୀ ସେବା କରୁଥିବା ଲୋକଙ୍କ ଉପରେ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହେତୁ ଅଧିକ ଦାୟିତ୍ୱ ବଢ଼ିଯିବ। ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ନେତୃତ୍ୱ ନେବାର ସୁଯୋଗ ମିଳିପାରେ, ଏହାକୁ ହାତଛଡ଼ା କରନ୍ତୁ ନାହିଁ। ଆଜି ପରିବାରରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କୌଣସି ଏକ ଛୋଟ ବିବାଦ ଦେଖାଦେବ, ମାତ୍ର ଏହି ବିବାଦରେ କୌଣସି ବାହାର ଲୋକଙ୍କୁ ହସ୍ତକ୍ଷେପ କରିବାକୁ ଦିଅନ୍ତୁ ନାହିଁ। ନିଜ ମଧ୍ୟରେ ଶାନ୍ତିର ସହିତ ସମାଧାନ କରନ୍ତୁ। ଆଜି ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ, ବେଳେବେଳେ ମନୋବଳରେ କିଛି ହ୍ରାସ ଘଟିପାରେ, କିନ୍ତୁ ଆପଣ ନିଜକୁ ସମ୍ଭାଳି ନେବେ। ଆଜି ଆପଣ ଭାଗ୍ୟଙ୍କ 8 ହେବ, ଶୁଭ ରଙ୍ଗ ହାଲୁକା ଗୋଲାପ କଲର୍ ହେବ। ଆଜି ଆପଣ ପ୍ରାତଃ କାଳରୁ ସୁନ୍ଦରକାଣ୍ଡ ପାଠ କରନ୍ତୁ, ଯେଉଁଟି ଆପଣଙ୍କର ଭଲରେ ଯିବ। ଏବେ ଦେଖିନେବା ତୁଳା ରାଶିର ରାଶିଫଳ। ଆଜି ଆପଣ ନିଜର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସହିତ ଜଡ଼ିତ ଯୋଜନାଗୁଡ଼ିକୁ କାର୍ଯ୍ୟକାରୀ କରିବାରେ ସଫଳ ହେବେ। ଆପଣଙ୍କର ଆଶ୍ଚର୍ଯ୍ୟଜନକ ଭାବେ ଆତ୍ମବିଶ୍ୱାସ ମଧ୍ୟ ବୃଦ୍ଧି ପାଇବ। ବର୍ତ୍ତମାନ ସମୟ ଭଲ ଅଛି, ନିଜର ପୁରୁଣା ବ୍ୟବସାୟରେ ପୁନଃ ନିବେଶ କରନ୍ତୁ। ନୂତନ ରଣନୀତି ଦ୍ୱାରା ସେଠାରୁ ଅନେକ ଲାଭର ଆଶା କରାଯାଉଛି, ମାତ୍ର କାର୍ଯ୍ୟକ୍ଷେତ୍ରରେ କର୍ମଚାରୀ ଏବଂ କାର୍ଯ୍ୟର ଗୁଣବତ୍ତା ଉପରେ ବିଶେଷ ନଜର ରଖନ୍ତୁ। ଚାକିରି କ୍ଷେତ୍ରରେ ନିଜର ଉଚ୍ଚ ଅଧିକାରୀଙ୍କ ସହିତ କିଛି ବିବାଦ ହୋଇପାରେ, ଏଥିପ୍ରତି ବିଶେଷ ଯତ୍ନବାନ ହୁଅନ୍ତୁ। ଆଜି ଆପଣ ପରିବାର ଏବଂ ଘନିଷ୍ଠ ବନ୍ଧୁମାନଙ୍କ ସହ କିଛି ସମୟ ଅତିବାହିତ କରିପାରନ୍ତି। ଆଜି ଆପଣ ମାଂସପେଶୀ ସମ୍ବନ୍ଧୀୟ ଯନ୍ତ୍ରଣାରେ ପୀଡ଼ିତ ହୋଇପାରନ୍ତି, ଯୋଗ ଏବଂ ବ୍ୟାୟାମ ଉପରେ ଅଧିକ ନିର୍ଭର ରୁହନ୍ତୁ। ଆଜି ଆପଣଙ୍କ ଭାଗ୍ୟାଙ୍କ 1 ହେବ, ଶୁଭ ରଙ୍ଗ ହେବ ସାଫ୍ରନ୍। ଆପଣ ହନୁମାନ ଚାଳିଶା ପାଠ କରନ୍ତୁ, ଦେଖିବେ ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ଏବେ ଜାଣିନେବା ବିଛା ରାଶିର ରାଶିଫଳ। ଆଜି ଆପଣଙ୍କର ଗ୍ରହର ସ୍ଥିତି ଆପଣଙ୍କୁ ଚମତ୍କାର ଶକ୍ତି ପ୍ରଦାନ କରୁଛି, ତେଣୁ ଆପଣ ନିଜର ଲୁକାୟିତ ପ୍ରତିଭାକୁ ଚିହ୍ନି ତାର ସଠିକ୍ ପ୍ରୟୋଗ କରନ୍ତୁ। ଆପଣ କିଛି ଗୁରୁତ୍ୱପୂର୍ଣ୍ଣ ଶୁଭ ସୂଚନା ପାଇପାରନ୍ତି, ଛାତ୍ରମାନେ ପ୍ରତିଯୋଗିତାମୂଳକ କାର୍ଯ୍ୟରେ ସଫଳ ହେବାର ସମ୍ଭାବନା ସୃଷ୍ଟି ହେଉଛି। ବ୍ୟବସାୟ କ୍ଷେତ୍ରରେ ଅଧିକ ଚିନ୍ତା କରି ସମୟ ନଷ୍ଟ କରିବା ଦ୍ୱାରା କିଛି କାର୍ଯ୍ୟ ହାସଲ ହେବ ନାହିଁ, ନିଜର ଯୋଜନା ଉପରେ ଧ୍ୟାନ ରଖନ୍ତୁ। ଏହି କ୍ଷେତ୍ରରେ ବାହାର ଲୋକଙ୍କ ହସ୍ତକ୍ଷେପ ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରେ। ଆଜି ଆପଣଙ୍କର ଆୟ ସହିତ ଅଧିକ ଖର୍ଚ୍ଚ ମଧ୍ୟ ବଢ଼ିବ, ଚାକିରି କ୍ଷେତ୍ରରେ କୌଣସି ପ୍ରକାର ପଦୋନ୍ନତିର ଆଶା ସୃଷ୍ଟି ହେଉଛି। ଆଜି ଆପଣ ପାରିବାରିକ ପରିବେଶ ସକାରାତ୍ମକ ରହିବ, ମାତ୍ର କାର୍ଯ୍ୟ ବାହାର ହେତୁ ଆପଣ ନିଜ ପରିବାର ପ୍ରତି ଅଧିକ ଧ୍ୟାନ ଦେଇପାରିବେ ନାହିଁ। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ, ମାତ୍ର ନିୟମିତ ଯୋଗ ଓ ବ୍ୟାୟାମ ପ୍ରତି ଧ୍ୟାନ ରଖନ୍ତୁ। ଆଜି ଆପଣ ଭାଗ୍ୟଙ୍କ 3 ହେବ, ଶୁଭ ରଙ୍ଗ ହେବ ଚକୋଲେଟ୍ କଲର୍। ଆଜି ପ୍ରଭୁ ହନୁମାନଙ୍କ ପାଖରେ ଗୁଡ଼ ଚଣାର ଭୋଗ ଲଗାନ୍ତୁ, ଦେଖିବେ ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ଏବେ ଦେଖିବା ଧନୁରାଶିର ରାଶିଫଳ। ଅସମ୍ପୂର୍ଣ୍ଣ କାର୍ଯ୍ୟଗୁଡ଼ିକ ସମ୍ପୂର୍ଣ୍ଣ କରିବା ପାଇଁ ଆଜି ହେଉଛି ଉପଯୁକ୍ତ ସମୟ। ଆଜି ଆପଣ ନିଜର ପରିଶ୍ରମର ସଠିକ୍ ଫଳାଫଳ ପାଇବେ,
କିନ୍ତୁ ଏଥିପାଇଁ କର୍ମ ଆଧାରିତ ପରିଶ୍ରମ ହେବା ଜରୁରୀ ଅଟେ। ନିଜର ଶକ୍ତିକୁ ପୂର୍ଣ୍ଣ ଭାବରେ ବ୍ୟବହାର କରନ୍ତୁ। ଆଜି ମଧ୍ୟ ଆପଣଙ୍କର କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷଗୁଡ଼ିକ ହଜିଯିବା କିମ୍ବା ଚୋରି ହେବାର ସମ୍ଭାବନା ଅଛି, ସେଥିପ୍ରତି ବିଶେଷ ଧ୍ୟାନ ରଖନ୍ତୁ। ବ୍ୟବସାୟ କ୍ଷେତ୍ରରେ ନିଜର କର୍ମଚାରୀଙ୍କମାନଙ୍କ ଉପରେ ଅଯଥାରେ ବିରକ୍ତ ହୁଅନ୍ତୁ ନାହିଁ, କାରଣ ଏହା ସେମାନଙ୍କ କାର୍ଯ୍ୟଦକ୍ଷତା ଉପରେ ନକାରାତ୍ମକ ପ୍ରଭାବ ପକାଇବ। ବ୍ୟବସାୟରେ ଆପଣ ଏକ ବଡ଼ ଅର୍ଡ଼ର ପାଇବାର ମଧ୍ୟ ସମ୍ଭାବନା ରହିଅଛି। ଚାକିରି କ୍ଷେତ୍ରରେ ଆପଣଙ୍କର କାର୍ଯ୍ୟଭାର ଅଧିକ ବଢ଼ିପାରେ। ଆପଣ ଅତ୍ୟଧିକ କାର୍ଯ୍ୟଭାର ହେତୁ ଆଜି ପରିବାରରେ ସମୟ ଦେଇପାରିବେ ନାହିଁ, କିନ୍ତୁ ନିଜର ବିଶ୍ୱାସ ଏବଂ ପାରସ୍ପରିକ ସମ୍ମାନ ଦ୍ୱାରା ନିଜର ସମ୍ବନ୍ଧକୁ ମଜବୁତ ରଖିବେ। ଆଜି ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ, ମାତ୍ର ମହିଳାମାନେ ସେମାନଙ୍କ ସ୍ୱାସ୍ଥ୍ୟ ପ୍ରତି ଟିକେ ସଚେତନ ହୁଅନ୍ତୁ। ଆଜି ଆପଣ ଭାଗ୍ୟାଙ୍କ 6 ହେବ, ଶୁଭ ରଙ୍ଗ ହେବ ହାଲୁକା ଲାଲ। ଆପଣ ସୁନ୍ଦରକାଣ୍ଡ ପାଠ କରନ୍ତୁ, ଫଳରେ ଚମତ୍କାର ଫଳ ଲାଭ କରିବେ। ଏବେ ଜାଣିନେବା ମକର ରାଶିର ରାଶିଫଳ। ଆଜି ଆପଣ ନିଜର କାର୍ଯ୍ୟ ପ୍ରଣାଳୀରେ କିଛି ପରିବର୍ତ୍ତନ ଆଣିଲେ ଏହା ଆପଣ ପାଇଁ ବିଶେଷ ଲାଭଦାୟକ ସାବ୍ୟସ୍ତ ହେବ। ଆଜି ମଧ୍ୟ ଆପଣ ଅଧିକାଂଶ ସମୟ ବାହ୍ୟ କାର୍ଯ୍ୟକ୍ରମ ବେଳେ ଅତିବାହିତ କରିପାରନ୍ତି। ନିଜର ପରିଶ୍ରମ ଅନୁଯାୟୀ ଆପଣ ସଫଳତା ପାଇବେ। ଆଜି ଲୁହା ପରିବହନ ଇତ୍ୟାଦି ବ୍ୟବସାୟରେ ଅଧିକ ଲାଭର ଆଶା କରାଯାଉଛି। ଚାକିରି କ୍ଷେତ୍ରରେ ଲୋକଙ୍କର ଆୟ ମଧ୍ୟ ବୃଦ୍ଧି ପାଇବ। ବ୍ୟବସାୟରେ ନିଜର ନିଷ୍ପତ୍ତି ନିଜେ ନିଅନ୍ତୁ, ଅନ୍ୟମାନଙ୍କ ଉପରେ ଅଧିକ ଭରସା କରିବା ଠିକ୍ ହେବ ନାହିଁ। ବ୍ୟବସାୟରେ ଆୟ ବୃଦ୍ଧି ସହିତ ଖର୍ଚ୍ଚ ମଧ୍ୟ ବଢ଼ିପାରେ, ତେଣୁ ଟଙ୍କା ସହ ଜଡ଼ିତ ନିଷ୍ପତ୍ତିଗୁଡ଼ିକ ଯତ୍ନର ସହିତ ନିଅନ୍ତୁ। ଆଜି ଆପଣ ନିଜର ଜୀବନସାଥୀ ଏବଂ ପରିବାର ସହିତ ସମୟ ଅତିବାହିତ କରିବାକୁ ଚେଷ୍ଟିତ ହେବେ ଏବଂ ସଫଳ ମଧ୍ୟ ହେବେ। ଆଜି ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଘରେ ଗୁରୁଜନମାନଙ୍କ ସ୍ୱାସ୍ଥ୍ୟ ନେଇ ଚିନ୍ତିତ ହୋଇପାରନ୍ତି। ଆଜି ଆପଣ ଭାଗ୍ୟାଙ୍କ 3 ହେବ, ଶୁଭ ରଙ୍ଗ ହେବ କମଳା କଲର୍। ଆଜି ଆପଣ ପ୍ରଭୁ ହନୁମାନଙ୍କୁ 11 ଅଶ୍ୱସ୍ତପତ୍ର ଦାନ କରନ୍ତୁ, ଦେଖିବେ ଚମତ୍କାରୀ ଫଳ ପ୍ରାପ୍ତ ହେବେ। ଜାଣିବା କୁମ୍ଭ ରାଶିର ରାଶିଫଳ। ଆଜି ଆପଣଙ୍କ କାର୍ଯ୍ୟଭାର ଅଧିକ ହୋଇପାରେ, ତେଣୁ ଏକାଗ୍ର ଚିତ୍ତରେ ସମ୍ପୂର୍ଣ୍ଣ କରିବାକୁ ଚେଷ୍ଟା କରନ୍ତୁ ଏବଂ ଏଥିପାଇଁ ଆପଣ ଶୁଭ ଫଳାଫଳ ମଧ୍ୟ ପ୍ରାପ୍ତ ହେବେ। ଏକ ଲାଭଜନକ ଯାତ୍ରାର ମଧ୍ୟ ଯୋଜନା ହୋଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପୂର୍ବରୁ ବଜେଟ୍ ପ୍ରସ୍ତୁତ କରନ୍ତୁ ଏବଂ ନିଜର ଆର୍ଥିକ ଅସୁବିଧାରୁ ରକ୍ଷା ପାଆନ୍ତୁ। ବ୍ୟବସାୟ କ୍ଷେତ୍ରରେ ଆଜି ବ୍ୟସ୍ତତା ଦେଖାଯିବ, ନିଜର କର୍ମଚାରୀଙ୍କ ଠାରୁ କାମ ନେଲାବେଳେ ଟିକେ ସାବଧାନତା ଲକ୍ଷ୍ୟ ରଖନ୍ତୁ। ଚାକିରି କ୍ଷେତ୍ରରେ ନିଜ ଲକ୍ଷ୍ୟ ହାସଲ କରିବାରେ ସଫଳ ହେବେ ଏବଂ ସମ୍ମାନ ଏବଂ ପଦୋନ୍ନତିର ଆଶା ମଧ୍ୟ ଆଶା କରାଯାଏ। ଆଜି ଆପଣ ପରିବାରରେ ଅଧିକ ହସ୍ତକ୍ଷେପ କରନ୍ତୁ ନାହିଁ ଏବଂ ନିଜର ଆଚରଣକୁ ସଂଯମ କରନ୍ତୁ। ପିଲାମାନଙ୍କର କିଛି ସମସ୍ୟାରେ ସମାଧାନ କରିବାରେ ସହାୟକ ହୁଅନ୍ତୁ, ସେମାନଙ୍କୁ ଦୃଢ଼ ମନୋବଳ ମିଳିବ। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ସାମ୍ପ୍ରତିକ ନକାରାତ୍ମକ ପରିସ୍ଥିତିରେ ନିଜର ଗୁରୁଜନମାନଙ୍କର ସ୍ୱାସ୍ଥ୍ୟ ଯତ୍ନ ଅବଶ୍ୟ ନିଅନ୍ତୁ। ଆଜି ଆପଣଙ୍କର ଭାଗ୍ୟାଙ୍କ 5 ହେବ, ଶୁଭ ରଙ୍ଗ ହାଲୁକା ନୀଳ କଲର୍ ହେବ। ଆଜି ଆପଣ କିଛି ଲୌହ ବସ୍ତୁ ଦାନ କରନ୍ତୁ, ଦିନଟି ଆପଣଙ୍କର ଶୁଭମୟ ହେବ। ଶେଷରେ ଜାଣିନେବା ମୀନ ରାଶିର ରାଶିଫଳ। ଆଜି ଆପଣ ନିଜ ପିଲାଙ୍କର ଶିକ୍ଷା କିମ୍ବା ବୃତ୍ତି ସହିତ ଜଡ଼ିତ କୌଣସି ସମସ୍ୟା ସମାଧାନରୁ ମୁକ୍ତି ପାଇବେ ଏବଂ ନିଜର ବ୍ୟକ୍ତିଗତ କାର୍ଯ୍ୟରେ ଏକାଗ୍ର ହୋଇପାରିବେ। କୌଣସି ଧାର୍ମିକ କାର୍ଯ୍ୟର ମଧ୍ୟ ଯୋଜନା କରିପାରନ୍ତି। ନିଜର ଅତ୍ୟଧିକ ଖର୍ଚ୍ଚ ହେତୁ ଅନାବଶ୍ୟକ ଖର୍ଚ୍ଚ ଉପରେ ନିୟନ୍ତ୍ରଣ କରନ୍ତୁ। ବର୍ତ୍ତମାନର ଆର୍ଥିକ ଅବସ୍ଥା ଦୁର୍ବଳ ରହିଛି। ବ୍ୟବସାୟ କ୍ଷେତ୍ରରେ ଚାଲିଥିବା କାର୍ଯ୍ୟ ସୁରୁଖୁରୁରେ ଏବଂ ଠିକ୍ ସମୟରେ ସମାପ୍ତ ହେବ, କେବଳ କଠିନ ଅଧବ୍ୟବସାୟ ନିତ୍ୟାନ୍ତ ଦରକାର। ଚାକିରି ପ୍ରଫେସନାଲଙ୍କ ପାଇଁ କିଛି ଆଜି ଶୁଭ ଖବର ମିଳିପାରେ। ଆଜି ନିଜର କ୍ଲାନ୍ତ ରୁଟିନ୍ରୁ କିଛି ସମୟ ବାହାର କରି ପରିବାର ସହିତ ମନୋରଞ୍ଜନ ସମ୍ବନ୍ଧୀୟ କାର୍ଯ୍ୟରେ ବିତାନ୍ତୁ, ଏହା ନିଜର ପରିବାରକୁ ଅଧିକ ସଂଗଠିତ କରିବ। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ, ମାତ୍ର ବେଳେବେଳେ ଥକାବଳି ସମସ୍ୟା ଆସିପାରେ। ଆଜି ଆପଣଙ୍କର ଭାଗ୍ୟାଙ୍କ 4 ହେବ, ଶୁଭ ରଙ୍ଗ ହେବ ହାଲୁକା ବାଦାମୀ କଲର୍। ଆଜି ଆପଣ ନିଜର ପୁରୁଣା ବସ୍ତ୍ର ତ୍ୟାଗ କରି କିଛି ନୂତନ ବସ୍ତ୍ର ଧାରଣ କରନ୍ତୁ, ଦିନଟି ଆପଣଙ୍କର ଭଲରେ ଯିବ। ଦର୍ଶକ ବନ୍ଧୁ, ଏଇଠି ଶେଷ କରିବା 12 ରାଶିର ରାଶିଫଳ କାର୍ଯ୍ୟ।